ନମସ୍କାର, ମୁଁ ରଶ୍ମି, ଆପଣଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ସୋରିଷ ମସଲା ଦିଆ ଭେଣ୍ଡି ଭଜା କରିକି ଦେଖେଇବି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତେବେ ଏହାକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେନି। ଆଉ ଯଦି ଆଗକୁ ଏଇ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭେଣ୍ଡି ମସଲା। ଦେଖନ୍ତୁ, ଏଠି ମୋର କରେଇ ଗରମ ହେଲା ପରେ ମୁଁ ସେଇଥିରେ ଟିକେ ସୋରିଷ ତେଲ ଗୋଟେ ଚାମଚ ଭଳି ଦେଇଦେଇଛି। ଏବେ ମୁଁ ସେଇଥିରେ ଫୁଟଣ ଦେଇଦେଉଛି। ତାପରେ କାଟିକି ରଖିଥିବା ଅଳ୍ପ ପିଆଜକୁ ଦେଇଦେଉଛି। ଏଇଠି ମଧ୍ୟ ଭଲ ଭାବରେ ଧୋଇକି ମୁଁ ଆଗରୁ ଭେଣ୍ଡିକୁ କାଟିକି ରଖିଥିଲି, ସେଥିରେ ଲୁଣ ଆଉ ହଳଦୀ ଦେଇଦେଇଛି। ଏଇଠି ପିଆଜ ଟିକେ ହାଲକା ଭାଜି ହେବାକୁ ତାକୁ ଦେବି। କିନ୍ତୁ ଏଇଠି ପିଆଜ ହାଲକା ଭାଜି ହେଇ ଆସିଲାଣି। ମୁଁ ଏବେ ସେଥିରେ ଯେଉଁ ଭେଣ୍ଡି ଆଉ ଲୁଣ ହଳଦୀ ଦେଇକି ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବି। ଲୋ ଫ୍ଲେମ୍ରେ ତାକୁ ଟିକେ ଭାଜି ହେବାକୁ ଦେବି। ଏଠି ଦେଖନ୍ତୁ, ମୁଁ ଦେଢ଼ ଚାମଚ ସୋରିଷ ନେଇଛି, ରସୁଣ ଆଉ ଶୁଖିଲା ଲଙ୍କା, କିଛି ଜିରା ଦେଇକି ଏକ ବାଟିକି ଗୋଟେ ଶୁଖିଲା ପେଷ୍ଟ ବନେଇଛି। ଭେଣ୍ଡି କିଛି ସମୟ ହେଇଯିବା ପରେ ମୁଁ ତାକୁ ସେଇଥିରେ ପକାଇବି। ଏବେ ଦେଖନ୍ତୁ, ଭେଣ୍ଡି ସିଝି ଆସିଲାଣି। ମୁଁ ଏବେ ସେଇଥିରେ ଏଇ ମସଲାକୁ ଦେଇଦେଉଛି। ଦେଖନ୍ତୁ, ମୁଁ ଭେଣ୍ଡିରେ ମସଲାକୁ ଦେଇଦେଲି। ଏବେ ମୁଁ ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବି ଆଉ ସେମିତି ଲୋ ଫ୍ଲେମ୍ରେ ରଖିକି ଭେଣ୍ଡି ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବି। ଦେଖନ୍ତୁ, ଭେଣ୍ଡିରେ ସବୁ ମସଲା ଲାଗିଗଲାଣି ଆଉ ଭେଣ୍ଡି ମଧ୍ୟ ଲାଲ ଲାଲ ହେଇଗଲାଣି। ଏବେ ମୋର ସୋରିଷ ମସଲା ଦିଆ ଭେଣ୍ଡି ଭଜା ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଯେମିତି ହେଲେ ୟାକୁ କରିବେ। ଏବେ ଦେଖନ୍ତୁ, ସୋରିଷ ମସଲା ଦିଆ ଭେଣ୍ଡି ଭଜା ପ୍ରସ୍ତୁତ ହେଇଗଲା। ଆଉ ଡେରି ନକରି ଏହାକୁ ଶୀଘ୍ର କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ରହିଲି, ନମସ୍କାର।